ମଧ୍ୟରୁ ଧୋକା। 13ରେ ଓଡ଼ିଶା ଛୁଇଁବନି ମୌସୁମୀ। ଉତ୍ତର ପଶ୍ଚିମ ପବନ ପାଇଁ ହେଉଛି ବିଳମ୍ବ। ସାଧାରଣତଃ ଜୁନ 12ରୁ 15 ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁଥାଏ, ମାତ୍ର ଏଥର ଆରମ୍ଭରୁ ଧୋକା ଦେଲାଣି ମୌସୁମୀ। ରାଜ୍ୟରେ 13 ତାରିଖ ଯାଏ ମୌସୁମୀ ଛୁଇଁବ ନାହିଁ ଓଡ଼ିଶା। ବର୍ତ୍ତମାନ ଉତ୍ତର ପଶ୍ଚିମ ପବନ ପାଇଁ ମୌସୁମୀ ବିଳମ୍ବ ହେଉଛି। 11 ତାରିଖରେ ମୌସୁମୀ ଛୁଇଁବା ନେଇ ଚିତ୍ର ସ୍ପଷ୍ଟ ହୋଇନପାରେ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ବୈଜ୍ଞାନିକ ଆର୍କେ ଜେନାମଣି। ବେ ଅଫ୍ ବେଙ୍ଗଲରେ ବି ଆଜି କିଛି ପଜିଟିଭ ଇଣ୍ଡିକେସନ୍ ମିଳିଛି। ଆମର ଯେଉଁ ହେଡ୍ ବେ ଅଫ୍ ବେଙ୍ଗଲ ଭଲ କ୍ଲାଉଡ୍ ଫର୍ମେସନ୍ ହେଲାଣି, ବଟ୍ ଯେଉଁ ମେନ୍ଲି ଯେଉଁ ପୂର୍ବେ ୱିଣ୍ଡ ହେବା ଦରକାର ସେ ଟିକେ କମ୍ ରହିଛି। ଆମେ ତାକୁ ଦେଖୁଛୁ, ମନିଟର କରୁଛୁ, କିନ୍ତୁ ଓଡ଼ିଶା ପାଇଁ ଆମେ କିଛି ଦେଇନୁ। 12 ତାରିଖ ପର୍ଯ୍ୟନ୍ତ ଡେଫିନେଟଲି ଆସିବନି, କିନ୍ତୁ ଆଗକୁ କ'ଣ ହେବ ଆମେ ଫର୍ଦର ଅପଡେଟ୍ ଆଣିବୁ 11 ତାରିଖ। ଏପଟେ ରାଜ୍ୟରେ ପୁଣି ଫେରିଛି ତାତି, ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ, ଜଳୁଛି ପଶ୍ଚିମ ଓଡ଼ିଶା। ଜୁନ୍ ମାସରେ ରେକର୍ଡ ଭାଙ୍ଗୁଛି ତାତି। 10 ତାରିଖ ପର୍ଯ୍ୟନ୍ତ ଏଭଳି ଗ୍ରୀଷ୍ମ ପ୍ରବାହ ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଅଗଲା ଦୁଇ ଦିନ ମେ ୱେଷ୍ଟର୍ଣ୍ଣ ଓଡ଼ିଶା କୁଛ କୁଛ ଡିଷ୍ଟ୍ରିକ୍ଟ ମେ ଜୈସା ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ସୋନପୁର, ନୂଆପଡ଼ା, ବୌଦ୍ଧ ଏସବ ଡିଷ୍ଟ୍ରିକ୍ଟ କେ ଅନ୍ଦର ମେ ଆଇସୋଲେଟେଡ ୱେ ମେ ଅଗଲା ଦୁଇ ଦିନ ମେ ହିଟ ୱେଭ କଣ୍ଡିସନ ପ୍ରିଭେଲ କରନେ କା ଚାନ୍ସେସ ହେ। ଆର ଅଗଲା ଦୁଇ ଦିନ ମେ ଥଣ୍ଡରଷ୍ଟର୍ମ ଲାଇଟନିଂ କା ସାଥ କେବଲ ଏକ ଦୋ ଜାଗା ମେ ବାରିଶ ହୋ ସକତା ହେ। ମୋଷ୍ଟ ଅଫ ଦ ପ୍ଲେସେସ ମେ ଡ୍ରାଇ ୱେଦର ରହନେ କା ଚାନ୍ସେସ ହେ। जैसा नेक्स्ट 24 आवर्स में कोस्टल विशाखा डिस्ट्रिक्ट मलकानगिरी, कोरापुट, रायगढ़, कंधमाल, ढेंकनाल, केउंझर, मयूरभंज, सोनपुर, देवगढ़, अंगुल ये सब डिस्ट्रिक्ट के अंदर में एक दो जगह करके बारिश हो सकता है, बट मोस्ट ऑफ द प्लेसेस में ड्राई वेदर रहने का चांसेस है। और फिर हमारा 11, 12, 13 से साउथ उड़ीसा का कुछ डिस्ट्रिक्ट जैसा मलकानगिरी, कोरापुट, रायगढ़, नवरंगपुर, कालाहांडी, नुआपड़ा, गजपति ये सब डिस्ट्रिक्ट में थंडरस्टॉर्म का साथ बारिश का एक्टिविटी स्लाइटली इंक्रीज करने का चांसेस है। 2011-2021 ମସିହା ଭିତରେ ସବୁଠାରୁ ବିଳମ୍ବରେ 2019 ମସିହାରେ ଓଡ଼ିଶା ଆସିଥିଲା ମୌସୁମୀ ବାୟୁ। ତେବେ 2021ରେ ନିର୍ଦ୍ଧାରିତ ସମୟ ଜୁନ୍ 11ରେ ଓଡ଼ିଶା ଛୁଇଁଥିଲା ମୌସୁମୀ। ତେବେ ଚଳିତ ବର୍ଷ ଆକଳନ ମୌସୁମୀ ସ୍ୱାଭାବିକ ସମୟରେ ଆସିବ କୁହାଯାଉଥିବା ବେଳେ ପବନର ଦିଗ ପରିବର୍ତ୍ତନ ଏବେ ଚିନ୍ତାର କାରଣ ପାଲଟିଛି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।